ସ୍ୱାଗତ ଆପଣମାନଙ୍କୁ। ଆଜି ଅଗ୍ନିବୀର ପିଲାମାନଙ୍କର ଫିଜିକାଲ ମେରିଟ୍ ଲିଷ୍ଟ ଆଉଟ୍ ହୋଇଛି। ସେଥିରେ ଯେଉଁ ସବୁ ପିଲାମାନେ ସିଲେକ୍ଟ ହୋଇଛନ୍ତି, ସେମାନଙ୍କୁ ଶୁଭକାମନା ଜଣାଉଛି ଏବଂ କଟଅଫ୍ ବିଷୟରେ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ପ୍ରଥମ ଥର ଯଦି ଆପଣମାନେ ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଅଗ୍ନିବୀର ସେତିକିରେ ମୁଁ ମଧ୍ୟ କରିଦେବି। ଅଗ୍ନିବୀର ପିଲାମାନଙ୍କର ମେରିଟ୍ ଲିଷ୍ଟ ଆସିବା, ସେଥିରେ ଅନେକ ପିଲାମାନଙ୍କର କନଫ୍ୟୁଜ୍ ଅଛନ୍ତି କି କଟଅଫ୍ କେତେ ଯାଇଛି। ବହୁତ ପିଲା କହୁଛନ୍ତି କି ଆମେ 30ଟି ଠିକ୍ କରିଛୁ, 25ଟି ଠିକ୍ କରିଛୁ, କିନ୍ତୁ ଆମର ହୋଇନାହିଁ। କଟଅଫ୍ ହାଇ ଯାଇଛି କି, ସେ ବିଷୟରେ ଅଫିସିଆଲ ନୋଟିସ୍ ଆସିନାହିଁ। ଯଦି କଟଅଫ୍ ହାଇ ଯାଇଛି, ବୋଧହୁଏ ଫିଜିକାଲରେ କିଛି ପିଲାମାନଙ୍କୁ ରିଲାକ୍ସ ମିଳିଥାଇପାରେ କି ଅଗ୍ନିବୀରଟିକୁ ସେମାନେ ପରମାନେଣ୍ଟ କରିବା ପାଇଁ ପ୍ଲାନ୍ କରିପାରିଥାନ୍ତି କି କମ୍ ପିଲା ନେବା, ଆମେ ସେଥିରେ କମ୍ ପିଲାଙ୍କୁ ସବୁ ବର୍ଷ ଉଠେଇବା, ତାପରେ ଧୀରେ ଧୀରେ ତାଙ୍କୁ ପରମାନେଣ୍ଟ କରିଦେବା। 4 ବର୍ଷ ପରେ ଯେଉଁ ଥିଲା ପିଲାମାନଙ୍କୁ ଆମେ ବାହାର କରିବୁ, ସେଥିରେ ଏଇ ବର୍ଷ 4 ବର୍ଷ ପୂରିବ, ଯେଉଁ ବର୍ଷ ଫାଷ୍ଟ ରିକ୍ରୁଟମେଣ୍ଟ ଆସିଥିଲା ଅଗ୍ନିବୀରରେ। ସେ ପ୍ରତି ଆମେ ଧ୍ୟାନ ଦେବା କି ପିଲାମାନେ ବାହାରୁଛନ୍ତି କି ସେ ପିଲାମାନଙ୍କୁ ପରମାନେଣ୍ଟ ରଖାଯାଉଛି। ଯେଉଁ ପିଲାମାନେ ସିଲେକ୍ଟ ହୋଇଛନ୍ତି, ତାଙ୍କୁ ଗୋଟିଏ କଥା ଭଲ ଭାବରେ କହିବି, ସେମାନେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରାନ୍ତୁ ଏବଂ ଏକ ବର୍ଦ୍ଦିର ସ୍ୱପ୍ନ ଯେଉଁମାନେ ଦେଖୁଛନ୍ତି ଡିଫେନ୍ସ ଲାଇନରେ ଇଣ୍ଡିଆନ୍ ଆର୍ମିକୁ ସର୍ଭ କରିବା ପାଇଁ, ସେମାନେ ଯଦି ନିଜକୁ ଏକ ବର୍ଦ୍ଦିର ସ୍ୱପ୍ନ ଦେଖୁଛନ୍ତି, ତେବେ ନିଜକୁ ସେଇ ଲେବୁଲ ପର୍ଯ୍ୟନ୍ତ ନେବାକୁ ପଡ଼ିବ ଏବଂ ନିଜର ବେଷ୍ଟ ଦେବାକୁ ପଡ଼ିବ। କାରଣ ଫିଜିକାଲ ବି ଏତେ ସହଜ ନାହିଁ। ବହୁତ ପିଲା ଏଥିରେ କଟୁଛନ୍ତି ଏବଂ ଆରଥର ଯେଉଁ ପିଲାମାନେ ଜାଣିଥିବେ ଯେ ଆରଥର ତିନୋଟି ଲିଷ୍ଟ ଆସିଥିଲା, ସେଭଳି ହେଇପାରେ ନ ହେଇପାରେ, ସେପରି କିଛି କଥା ନାହିଁ। ସେଥିପାଇଁ ନିଜକୁ ଭଲ ଭାବରେ ପ୍ରସ୍ତୁତ କର, ଯେପରି ହେଠି ନିଜ ଫିଜିକାଲରେ ଯିବି ନିଜେ 100% ଦେବ ଏବଂ ନିଜର ଘରର ଲୋକମାନଙ୍କର ସ୍ୱପ୍ନ ଏବଂ ନିଜର ସ୍ୱପ୍ନକୁ ପୂରଣ କରିବ। ଧନ୍ୟବାଦ।